ଆପଣଙ୍କର ବାଣୀ ବଡ଼ ଅଦ୍ଭୁତ ଓ ପ୍ରିୟ, ତଥାପି ସମଗ୍ର ସଂସାର କର୍ମ କରୁଥିବା ଦେଖି ମଧ୍ୟ ଆପଣ ଏପରି ଯେଉଁ ନିଶ୍ଚେଷ୍ଟ ହୋଇ ଶାନ୍ତଚିତ୍ତରେ ପଡ଼ି ରହିଛନ୍ତି ତାହାର କାରଣ କ'ଣ? ଶ୍ରୀ ନାରଦ କହିଚାଲିଲେ, ହେ ଧର୍ମରାଜ, ପ୍ରହ୍ଲାଦ ମହାମୁନି ଦତ୍ତାତ୍ରେୟଙ୍କୁ ଏପରି ପଚାରିବାରୁ ତାହାଙ୍କର ଅମୃତମୟୀ ବାଣୀରେ ପ୍ରଭାବିତ ହୋଇ ମହାମୁନି ମୃଦୁ ମୃଦୁ ହସି କହିଲେ, ହେ ଦୈତ୍ୟରାଜ, ସବୁ ଶ୍ରେଷ୍ଠ ପୁରୁଷ ତୁମକୁ ସମ୍ମାନ କରନ୍ତି। ମନୁଷ୍ୟମାନଙ୍କର କର୍ମ ପ୍ରପତିର ତଥା କର୍ମ ନିବୃତ୍ତିର ଫଳ ଯେ କ'ଣ ତାହା ତୁମେ ତୁମ ଜ୍ଞାନ ଦୃଷ୍ଟିରେ ଜାଣିପାରୁଛ। ତୁମର ଅନନ୍ୟ ଭକ୍ତି ହେତୁ ଦେବାଧିଦେବ ଭଗବାନ ନାରାୟଣ ସଦା ତୁମ ହୃଦୟରେ ବିରାଜମାନ ଅଛନ୍ତି, ଏବଂ ସୂର୍ଯ୍ୟ ଅନ୍ଧକାର ନଷ୍ଟ କରିବା ପରି ସେ ତୁମର ଅଜ୍ଞାନ ନାଶ କରି ଚାଲିଛନ୍ତି। ତଥାପି ହେ ପ୍ରହ୍ଲାଦ, ମୁଁ ଯାହା କିଛି ଜାଣିଛି ତଦନୁସାରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେଉଛି। ଶୁଣ, କାରଣ ଆତ୍ମଶୁଦ୍ଧିର ଅଭିଳାଷ ରଖିଥିବା ବ୍ୟକ୍ତି ତୁମକୁ ନିଶ୍ଚିତ ରୂପେ ସମ୍ମାନ ଦେବା ଆବଶ୍ୟକ। ହେ ପ୍ରହ୍ଲାଦ, କୃଷ୍ଣ ହେଉଛି ଏପରି ଏକ ବସ୍ତୁ ଯେ ଇଚ୍ଛାନୁସାରେ ଭୋଗ ମିଳିଗଲେ ବି ତୃଷ୍ଣା ସମାପ୍ତ ହୁଏ ନାହିଁ, ତେଣୁ ଜୀବକୁ ଜନ୍ମ ମୃତ୍ୟୁର ଚକ୍ରରେ ଘୂରିବାକୁ ପଡ଼େ। ସେହି ତୃଷ୍ଣା ମୋତେ କେତେ ଯେ କର୍ମ କରାଇଛି, ଏବଂ ସେହି ହେତୁ ମୁଁ କେତେ ଯେ ଜୋନିରେ ପଡ଼ିଛି ତାର ହିସାବ ନାହିଁ। କର୍ମ ହେତୁ ଅନେକ ଜୋନିରେ ଘୁରି ଘୁରି ଦୈବବଶତଃ ମୋତେ ଏହି ମନୁଷ୍ୟ ଜୋନି ମିଳିଛି। ମନୁଷ୍ୟ ଜୋନି ହେଉଛି ସ୍ୱର୍ଗ ମୋକ୍ଷ ତିର୍ଯ୍ୟକ ଜୋନି ତଥା ପୁନର୍ବାର ଏହି ମାନବ ଦେହ ପ୍ରାପ୍ତିର ଦ୍ୱାର। ଏହି ଜନ୍ମରେ ପୁଣ୍ୟ କଲେ ସ୍ୱର୍ଗ, ଏବଂ ପାପ କଲେ ପଶୁପକ୍ଷୀ ଆଦି ଜୋନି ମିଳେ। ଏହି ଜନ୍ମରେ କର୍ମରୁ ନିବୃତ ହୋଇଗଲେ ମୋକ୍ଷ ମିଳେ, ଏବଂ ପାପ ପୁଣ୍ୟ ଉଭୟ ପ୍ରକାର କର୍ମ କଲେ ପୁଣି ଥରେ ମଧ୍ୟ ମନୁଷ୍ୟ ଜୋନି ମିଳିପାରେ। କିନ୍ତୁ ମୁଁ ଦେଖୁଛି ସଂସାରର ସ୍ତ୍ରୀ ପୁରୁଷ ସୁଖ ପ୍ରାପ୍ତି ଓ ଦୁଃଖ ନିବୃତ୍ତି ପାଇଁ କର୍ମ କରୁଛନ୍ତି ସତ, ଅଥଚ ସେଥିରୁ ବିପରୀତ ଫଳ ଫଳୁଛି। ଲୋକେ ଅଧିକ ଦୁଃଖରେ ପଡ଼ିଯାଉଛନ୍ତି, ତେଣୁ ମୁଁ କର୍ମରୁ ଉପରତ ହୋଇଯାଇଛି। ଆନନ୍ଦ ହିଁ ହେଉଛି ଆତ୍ମାର ସ୍ୱରୂପ, ଏବଂ ସମସ୍ତ ଚେଷ୍ଟାର ନିବୃତ୍ତି ହିଁ ଆତ୍ମାନନ୍ଦ ଅଭିବ୍ୟକ୍ତିର ମାଧ୍ୟମ। ତେଣୁ ସମସ୍ତ ଭୋଗକୁ ମନର କଳ୍ପନା ମାତ୍ର ବୋଲି ଜାଣି ମୁଁ ନିଜ ପ୍ରାରବ୍ଧ ଭୋଗୀ ଭୋଗୀ ଏପରି ପଡ଼ି ରହିଛି। ବାସ୍ତବିକ ସୁଖ ହେଉଛି ମନୁଷ୍ୟର ସ୍ୱରୂପ, କିନ୍ତୁ ମନୁଷ୍ୟ ନିଜର ପ୍ରକୃତ ସୁଖ ସ୍ୱରୂପକୁ ଭୁଲିଯାଇ ଏହି ମିଥ୍ୟା ଦୈତ୍ୟକୁ ସତ୍ୟ ବୋଲି ମାନୁଥିବାରୁ ଅତ୍ୟନ୍ତ ଭୟଙ୍କର ଓ ବିଚିତ୍ର ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛି। ଜଳଜ ତୃଣ ଓ ଦଳରେ ଆଚ୍ଛାଦିତ ହୋଇ ରହିଥିବା ଜଳକୁ ଜଳ ବୋଲି ଜାଣି ନ ପାରି ଅଜ୍ଞାନୀ ମନୁଷ୍ୟ ଯେପରି ଜଳ ନିମନ୍ତେ ମୃଗତୃଷ୍ଣା ପଛରେ ଧାଏଁ, ନିଜ ଆତ୍ମାଠାରୁ ଭିନ୍ନ ବସ୍ତୁରେ ସୁଖ ରହିଛି ବୋଲି ଭାବୁଥିବା ମନୁଷ୍ୟ ସେହିପରି ଆତ୍ମାକୁ ଛାଡ଼ି ବିଷୟ ପଛରେ ଧାଏଁ। ହେ ପ୍ରହ୍ଲାଦ, ଶରୀର ଆଦି ହେଉଛି ପ୍ରାରବ୍ଧର ଅଧୀନ, ଯେ ଏହି ଶରୀରାଦି ଦ୍ୱାରା ନିଜକୁ ସୁଖ ଦେଇ ଦୁଃଖ ଦୂର କରିବାକୁ ଚାହୁଁଛି ସେ କଦାପି ନିଜ କାର୍ଯ୍ୟରେ ସଫଳ ହୋଇପାରିବ ନାହିଁ। ଯେତେଥର ଚେଷ୍ଟା କଲେ ବି ତାହାର ସକଳ କର୍ମ ବାରମ୍ବାର ବ୍ୟର୍ଥ ହୋଇଯିବ। ମନୁଷ୍ୟ ସର୍ବଦା ଶାରୀରିକ ମାନସିକ ଆଦି ଦୁଃଖରେ ଆକ୍ରାନ୍ତ ହୋଇ ରହେ, ପୁଣି ସେ ହେଉଛି ମରଣଶୀଳ। ଏପରି ଅବସ୍ଥାରେ ସେ ବହୁ ଶ୍ରମ ଓ କଷ୍ଟ ସ୍ୱୀକାର କରି କିଛି ଧନ ଓ ଭୋଗ ପାଇଗଲେ ବି ସେଥିରୁ କି ଲାଭ ମିଳିବ? ଯେଉଁ ଲୋଭୀ ଓ ଧନୀମାନେ ଇନ୍ଦ୍ରିୟର ବଶରେ ରହିଛନ୍ତି ସେମାନଙ୍କର ଦୁଃଖ ତ ମୁଁ ନିଜେ ଦେଖୁଛି। ଭୟ ହେତୁ ସେମାନଙ୍କ ଆଖିକୁ ନିଦ ଆସୁନାହିଁ, ପୁଣି ସେମାନଙ୍କର ସମସ୍ତଙ୍କୁ ସନ୍ଦେହ। ଯେଉଁମାନଙ୍କର ଜୀବନ ଓ ଧନ ପ୍ରତି ଲୋଭ ରହିଥାଏ ସେମାନେ ରାଜା, ଚୋର, ଶତ୍ରୁ, ସ୍ୱଜନ, ପଶୁପକ୍ଷୀ, ଯାଚକ ଓ କାଳକୁତ ଭୟ କରନ୍ତି। ଏପରିକି ମୁଁ ଭୁଲରେ ପଡ଼ି ବେଶୀ ଖର୍ଚ୍ଚ କରି ନଦିଏ ବୋଲି ଆଶଙ୍କା କରି ସେମାନେ ନିଜକୁ ବି ଡରନ୍ତି। ତେଣୁ ଯେଉଁ ଧନ ଓ ଜୀବନ ହେତୁ ଶୋକ, ମୋହ, ଭୟ, କ୍ରୋଧ, ଆସକ୍ତି, ଭୀରୁତା ଓ ଶ୍ରମ ଆଦିର ଶିକାର ହେବାକୁ ପଡ଼େ, ବୁଦ୍ଧିମାନ ପୁରୁଷ ସେଭଳି ଧନ ଓ ଜୀବନ ପ୍ରତି ସ୍ପୃହା ତ୍ୟାଗ କରିଦେବା ଉଚିତ। ଇହଲୋକରେ ଅଜଗର ଓ ମହୁମାଛି ହେଉଛନ୍ତି ମୋର ସବୁଠାରୁ ବଡ଼ ଗୁରୁ।
ସେମାନଙ୍କ ଶିକ୍ଷାରୁ ମୋତେ ବୈରାଗ୍ୟ ଓ ସନ୍ତୋଷ ମିଳିଛି। ମହୁମାଛି ଯେପରି ମହୁ ସଞ୍ଚୟ କରେ, ଲୋକେ ସେହିପରି ବଡ଼ କଷ୍ଟରେ ଧନ ସଞ୍ଚୟ କରନ୍ତି। କିନ୍ତୁ ଅନ୍ୟ ଲୋକେ ସେହି ଧନରାଶିର ମାଲିକକୁ ମାରି ତାହା ଛଡ଼ାଇ ନିଅନ୍ତି। ସେଥିରୁ ମୁଁ ଶିକ୍ଷା କଲି ଯେ ବିଷୟଭୋଗ ପ୍ରତି ଅନାସକ୍ତ ହୋଇ ରହିବା ହିଁ ଭଲ। ମୁଁ ଅଜଗର ପରି ନିଶ୍ଚେଷ୍ଟ ହୋଇ ପଡ଼ିରହିଛି ଏବଂ ଦୈବବଶତଃ ଯାହା କିଛି ମିଳିଯାଉଛି ସେଥିରେ ସନ୍ତୁଷ୍ଟ ହୋଇ ରହୁଛି। ଏବଂ ଯଦି କିଛି ନ ମିଳିଲା ତେବେ ବି ବହୁଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅଜଗର ପରି ପଡ଼ି ରହୁଛି। କେବେ ଅଳ୍ପ ଖାଇ ରହିଯାଉଛି ତ କେବେ ମିଳିଗଲେ ବହୁତ ଖାଇଦେଉଛି, କେବେ ସ୍ୱାଦିଷ୍ଟ ଅନ୍ନ ତ କେବେ ନିରସ ଅସ୍ୱାଦୁକର ଅନ୍ନ ମିଳୁଛି, ପୁଣି କେବେ ଅନେକ ଗୁଣଯୁକ୍ତ ତ କେବେ ସବୁ ଦୃଷ୍ଟିରୁ ଗୁଣହୀନ ଖାଦ୍ୟ ମିଳୁଛି, କେବେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମିଳୁଥିବା ଖାଦ୍ୟ ତ କେବେ ଅପମାନ ସହିତ ମିଳୁଥିବା ଖାଦ୍ୟ ଖାଉଛି। ବେଳେବେଳେ ଆପେ ଆପେ ଖାଦ୍ୟ ମିଳିଗଲେ କେବେ ଦିନରେ ତ କେବେ ରାତିରେ ଏବଂ କେବେ କେବେ ଥରେ ଖାଇସାରିଥିଲେ ବି ଆଉ ଥରେ ଖାଇଦେଉଛି। ମୁଁ ମୋର ପ୍ରାରବ୍ଧ ଭୋଗ କରି ହିଁ ସନ୍ତୁଷ୍ଟ ରହୁଛି। ତେଣୁ ମୋତେ ପାଟ ଲୁଗା ମିଳୁ କି ସୂତା ଲୁଗା ମିଳୁ, ମୃଗ ଚର୍ମ ମିଳୁ କି ଚିରା ଫଟା ଲୁଗା ମିଳୁ, କେବେ ଗଛର ବକଳ ମିଳୁ କି ଆଉ କିଛି ମିଳୁ, ଯେତେବେଳେ ଯାହା ମିଳିଲା ତାହା ପିନ୍ଧୁଛି। କେବେ ମାଟି ଘାସ ପତ୍ର ପଥର ବା ପାଉଁଶ ଗଦାରେ ଶୋଇପଡ଼ୁଛୁ ତ କେବେ ଅନ୍ୟମାନେ ଖୁସିରେ ଯୋଗାଇ ଦେଲେ ଖଟ ପଲଙ୍କରେ ଗଦି ଉପରେ ଶୋଇପଡ଼ୁଛି। ହେ ଦୈତ୍ୟରାଜ, ମୁଁ କେବେ ଗାଧୋଇ ପାଧୋଇ ଦେହରେ ଚନ୍ଦନ ବଳି ହୋଇ ସୁନ୍ଦର ବସ୍ତ୍ର ଫୁଲମାଳା ଓ ଗହଣା ପିନ୍ଧି ହାତୀ ଘୋଡ଼ା ଚଢ଼ି ବୁଲୁଛୁ ତ କେବେ ପିଶାଚଙ୍କ ପରି ପୁରା ଲଙ୍ଗଳା ହୋଇ ବୁଲୁଛି। ମନୁଷ୍ୟମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ମୁଁ କେବେ କାହାର ନିନ୍ଦା କରେ ନାହିଁ କି କାହାକୁ ସ୍ତୁତି କରେ ନାହିଁ। ମୁଁ କେବଳ ଚାହେଁ ଯେ ସେମାନଙ୍କର ପରମ କଲ୍ୟାଣ ହେଉ ଓ ସେମାନେ ପରମାତ୍ମାଙ୍କ ସଙ୍ଗେ ଐକ୍ୟଲାଭ କରନ୍ତୁ। ଯେଉଁମାନେ ସତ୍ୟର ଅନୁସନ୍ଧାନ କରୁଛନ୍ତି ସେମାନେ ନାନା ପ୍ରକାର ପଦାର୍ଥରେ ଦେଖାଯାଉଥିବା ସମସ୍ତ ବିଭେଦକୁ ନିଜ ଚିତ୍ତବୃତ୍ତିରେ ଆହୁତି ଦେଇଦେବା ଆବଶ୍ୟକ। ସେସବୁ ପଦାର୍ଥ ସମ୍ବନ୍ଧରେ ମନ ହିଁ ବିଭିନ୍ନ ଭ୍ରମ ଉତ୍ପନ୍ନ କରିଥାଏ, ତେଣୁ ଚିତ୍ତବୃତ୍ତିକୁ ମନରେ, ମନକୁ ସାତ୍ୱିକ ଅହଙ୍କାରରେ ଏବଂ ସାତ୍ୱିକ ଅହଙ୍କାରକୁ ମହତତ୍ଵ ଦ୍ୱାରା ମାୟାରେ ହବନ କରିଦେବା ଆବଶ୍ୟକ। ଏପରି ଭାବରେ ମାୟା ହେତୁ ହିଁ ସବୁ ଭେଦବିଭେଦ ଦର୍ଶନ ହେଉଛି ବୋଲି ଜାଣି ମାୟାକୁ ଆତ୍ମାନୁଭୂତିରେ ସ୍ୱାହା କରିଦେବା ଆବଶ୍ୟକ। ଏପରି ଭାବରେ ଆତ୍ମ ସାକ୍ଷାତକାର ଦ୍ୱାରା ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ନିଷ୍କ୍ରିୟ ଓ ସବୁଥିରୁ ଉପରତ ହୋଇଯିବା ଉଚିତ। ହେ ପ୍ରହ୍ଲାଦ, ମୋର ଏହି ଆତ୍ମକଥା ହେଉଛି ଅତ୍ୟନ୍ତ ଗୋପନୀୟ ଏବଂ ଲୋକ ଓ ଶାସ୍ତ୍ରର ଅତ୍ୟନ୍ତ ବସ୍ତୁ। ତୁମେ ହେଉଛ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ମୁଁ ତୁମ ଆଗରେ ଏହା ବର୍ଣ୍ଣନା କରିଦେଲି। ଶ୍ରୀ ନାରଦ କହିଚାଲିଲେ, ମହାରାଜ, ଦତ୍ତାତ୍ରେୟ ମୁନିଙ୍କ ଠାରୁ ପରମହଂସଙ୍କର ଏହି ଧର୍ମ ବିଷୟ ଶ୍ରବଣ କରି ପ୍ରହ୍ଲାଦଙ୍କୁ ପୂଜା କଲେ ଏବଂ ତାପରେ ତାଙ୍କଠାରୁ ବିଦାୟ ନେଇ ଆନନ୍ଦ ମନରେ ନିଜ ରାଜଧାନୀକୁ ଫେରିଗଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଦେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମେ ତ୍ରୟୋଦଶ ଅଧ୍ୟାୟ ଅଥ ଚତୁର୍ଦ୍ଦଶ ଅଧ୍ୟାୟ ଗୃହସ୍ଥାଶ୍ରମ ସମ୍ବନ୍ଧୀୟ ସଦାଚାର। ରାଜା ଯୁଧିଷ୍ଠିର ପଚାରିଲେ, ହେ ଦେବର୍ଷି ନାରଦ, ମୋ ପରି ଗୃହାସକ୍ତ ଗୃହସ୍ଥ ବିଶେଷ ପରିଶ୍ରମ ନ କରି ମଧ୍ୟ କେଉଁ ସାଧନା ବଳରେ ଏହି ପଦ ଲାଭ କରିପାରିବ ତାହା ମୋତେ କୃପା କରି କହନ୍ତୁ। ନାରଦ କହିଲେ, ହେ ଯୁଧିଷ୍ଠିର, ମନୁଷ୍ୟ ଗୃହସ୍ଥାଶ୍ରମରେ ରହୁ ପଛେ ଏବଂ ଗୃହସ୍ଥ ଧର୍ମ ଅନୁସାରେ ସବୁ କର୍ମ କରୁ ପଛେ, କିନ୍ତୁ ସେହି ସବୁ କର୍ମ ଭଗବାନଙ୍କଠାରେ ସମର୍ପଣ କରିଦେବାକୁ ପଡ଼ିବ ଏବଂ ବଡ଼ ବଡ଼ ସନ୍ଥ ମହାତ୍ମାମାନଙ୍କର ସେବା କରିବାକୁ ପଡ଼ିବ। ଅବକାଶ ଅନୁସାରେ ତାକୁ ଅନାସକ୍ତ ବା ବୈରାଗୀ ପୁରୁଷଙ୍କ ଗହଣରେ ନିବାସ କରିବାକୁ ପଡ଼ିବ ଓ ଶ୍ରଦ୍ଧାପୂର୍ବକ ଭଗବାନଙ୍କର ବିଭିନ୍ନ ଅବତାରର ଲୀଳା କଥାମୃତ ବାରମ୍ବାର ପାନ କରିବାକୁ ପଡ଼ିବ। ସ୍ୱପ୍ନ ଭାଙ୍ଗିଯିବା ପରେ ଯେପରି ସ୍ୱପ୍ନର ବିଷୟ ଓ ବ୍ୟକ୍ତିମାନଙ୍କ ପ୍ରତି ମନୁଷ୍ୟ ଆସକ୍ତ ହୋଇ ରହେ ନାହିଁ, ସେହିପରି ସତ୍ସଙ୍ଗ ଦ୍ୱାରା ତାହାର ବୁଦ୍ଧି ଯେତେ ଶୁଦ୍ଧ ହୋଇ ଚାଲିବ ସେ ସ୍ୱୟଂ ତାର ଶରୀର ସ୍ତ୍ରୀ
ପୁତ୍ର ଧନ ସମ୍ପଦ ପ୍ରତି ସେତେ ଆସକ୍ତି ଛାଡ଼ିଦେବାକୁ ଚେଷ୍ଟା କରିବା ଉଚିତ।